ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ମରଣାନ୍ତକ ଭାବେ ଆକ୍ରମଣ ହୋଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରସ୍ଥିତ ଲୋକନାଥ ବଜାରରୁ ଆସିଛି ଏଭଳି ଏକ ଘଟଣା। ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ହେଲେ ବବୁଲ ନାୟକ। ତେବେ ପୂର୍ବରୁ କୌଣସି ଶତ୍ରୁତାକୁ ନେଇ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ କବିସୂର୍ଯ୍ୟନଗର ହରିଜନ ସାହିର ବବୁଲ ନାୟକ ନିଜ ବାଇକ୍ ଯୋଗେ ବ୍ଲକ ଛକ ପାଖକୁ ଖାଇବାକୁ ଯାଉଥିବା ବେଳେ ପଛରୁ ଏକ ବାଇକ୍ରେ ତିନି ଜଣ ତାଙ୍କୁ ପିଛା କରିଥିଲେ। ପରେ ବବୁଲର ଗାଡ଼ିକୁ ଧକ୍କା ଦେବା ପରେ ସେ ପଡ଼ିଯାଇଥିଲେ। ପରେ ଅତର୍କିତ ଭାବେ ଖଣ୍ଡାରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ବବୁଲ ଜୀବନ ବଞ୍ଚାଇବାକୁ ଧାଇଁବା ବେଳେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଦୁର୍ବୃତ୍ତ। ଖବର ପାଇ ବବୁଲର ସହଯୋଗୀ ପହଞ୍ଚି ପ୍ରତି ଆକ୍ରମଣ କରିବା ପାଇଁ ଆକ୍ରମଣକାରୀଙ୍କୁ ଖୋଜିବା ପରେ ବଜାରରେ ଆତଙ୍କ ଖେଳି ଯାଇଥିଲା। ଖବର ପାଇ ଘଟଣାସ୍ଥଳରେ କବିସୂର୍ଯ୍ୟନଗର ପୋଲିସ ପହଞ୍ଚିଥିବା ବେଳେ ଗୁରୁତର ଭାବେ ବବୁଲ ଆହତ ହୋଇଥିବା ସୂଚନା ମିଳିଛି। ତାଙ୍କୁ ପ୍ରଥମେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ଅବସ୍ଥା ସଙ୍କଟାପନ୍ନ ଥିବାରୁ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାକୁ ନେଇ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ ସକାଳ ଖବର।